কাটবে ভালো লাগলো এই অনুষ্ঠান শীর্ষতা পাইছি এবং প্রত্যেক ବର୍ଷ ଲଗାତାର ଭାବରେ ପିଲାମାନଙ୍କର କୃତିତ୍ୱ ହାରରେ ଯେଉଁଭଳି ଭାବରେ ଅଧିକ ବୃଦ୍ଧି ହେଉଛି ଏବଂ ପୂର୍ବ ଦିନରେ ଯେଉଁମାନେ ଏ ଅନୁଷ୍ଠାନ ଯାଇଛନ୍ତି ଆଜି ସମାଜର କୋଣ ଅନୁକୋଣରେ ଭିନ୍ନ ଭିନ୍ନ ପଦପଦବୀରେ ସ୍ଥାନିତ ହୋଇଛନ୍ତି ଅଞ୍ଚଳର ଏବଂ ବିଦ୍ୟାଳୟର ଗୌରବ ଦାନ କରିଛନ୍ତି ନିଶ୍ଚିତ ଭାବରେ ଅନେକ ଅନୁଷ୍ଠାନ ତିଆରି ହୁଏ କିନ୍ତୁ ସେହି ଅନୁଷ୍ଠାନଗୁଡ଼ିକ ପୂର୍ଣ୍ଣତା ପ୍ରାପ୍ତ ହେବା ଶୀର୍ଷତା ପାଇବା ପିଲୋ ହାଇସ୍କୁଲ ଆଜି 50 ବର୍ଷ ପଦାର୍ପଣ କରିଛି ଏଭଳି ଏକ ଅନୁଷ୍ଠାନର ସ୍ଥାୟିତ୍ୱ କାମନା କଲେ ଏବଂ ଛାତ୍ରଛାତ୍ରୀମାନେ ଆଜି ଯେଉଁ ଶୈକ୍ଷିକ କ୍ଷେତ୍ରରେ ପରିବର୍ତ୍ତନ ଆସିଛି କେହି ଅଧାରେ ପାଠ ଛାଡ଼ିବେ ନାହିଁ ଉତ୍ତମ ଶିକ୍ଷା ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷାର ପ୍ରଣୟନ ସହିତ ପିଲାମାନଙ୍କ ପାଇଁ ଶିକ୍ଷା ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା
पाठ पढ़ापी निज सृजनी शक्तिर परिप्रकाश जो व्यवस्था सब कर तार लाभ पिला सहित आगामी दिन में एक सुंदर सुशिक्षित समाज गठन करने से पिला बढ़ापी जो शिक्षक शिक्षयित्री मान दायित्व रही से दायित्व से सठिक भाव में संपादन करते संकल्प